ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଚୋପାକୁ ଆମେ କିପରି ଛୋଟ ଛୋଟ କାମରେ ବ୍ୟବହାର କରିପାରିବା, ସେହି ବିଷୟରେ କିଛି ଟିପ୍ସ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା। 1 ନମ୍ବରଟି, ଆମ୍ବ ଚୋପାକୁ ଛାଇରେ ଶୁଖାଇ ରଖନ୍ତୁ। ଚୋପା ଶୁଖିଗଲା ପରେ କତା ନିଆଁରେ ପକାଇ ଧୂଆଁ ଦେଲେ ବିଭିନ୍ନ କୀଟପତଙ୍ଗ ଘରୁ ବାହାରି ଯାଆନ୍ତି। 2 ନମ୍ବର ହେଲା, ଡାଳିମ୍ବ ଚୋପାକୁ ପାଣିରେ ଫୁଟାନ୍ତୁ। ଏହି ପାଣିରେ କୁଳି କଲେ ପାଟି ଦୁର୍ଗନ୍ଧ ଦୂର ହେବ। 3 ନମ୍ବର ହେଲା, ଡାଳିମ୍ବ ଚୋପାକୁ ଫିଙ୍ଗନ୍ତୁ ନାହିଁ, ତାକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ। ପତଳା ଝାଡ଼ା ହେଲେ ପାଣି ସହିତ ଖାଆନ୍ତୁ, ଆରାମ ପାଇବେ। 4 ନମ୍ବରଟି, ଅଳେଇଚ ଚୋପାକୁ ଚିନିରେ ମିଶାଇ ଗୁଣ୍ଡ କରି ରଖନ୍ତୁ। କ୍ଷୀରି ଓ ଚା କଲାବେଳେ ସେହି ଗୁଣ୍ଡକୁ ପକାନ୍ତୁ, ସ୍ୱାଦ ଦୁଇଗୁଣ ହେବ ଓ ବାସ୍ନା ମଧ୍ୟ ହେବ। 5 ନମ୍ବରଟି, କଦଳୀ ଚୋପାକୁ ଶୁଖାଇ ସନ୍ଧ୍ୟାରେ ଧୂଆଁ ଦେଲେ ଘରେ କିଛି ଦୁର୍ଗନ୍ଧ ହେଉଥିଲେ ଦୂର ହେବ। 6 ନମ୍ବରଟି, ଲେମ୍ବୁ ଓ କମଳା ଚୋପାକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ। ଦାନ୍ତ ଘଷିଲା ବେଳେ ଏହି ଗୁଣ୍ଡକୁ ନେଇ ଘଷନ୍ତୁ, ଦାନ୍ତ ସାଇନିଂ କରିବ। 7 ନମ୍ବରଟି ହେଲା, କମଳା ଚୋପାକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ। କମଳା ଚୋପା ଗୁଣ୍ଡରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ଦାଗ ଲିଭିଯାଏ ଓ ମୁହଁ ଚିକ୍କଣ ହୁଏ। 8 ନମ୍ବରଟି ହେଲା, ଶୁଖିଲା ନାରଙ୍ଗୀ ଚୋପାକୁ ଗୁଣ୍ଡ କରି ରଖନ୍ତୁ। କେକ୍ ବିସ୍କୁଟ ତିଆରି କରିବା ସମୟରେ ସେଥିରେ ପକାଇବେ, ଦେଖିବେ କେକ୍ ବିସ୍କୁଟ ଭଲ ବାସ୍ନା ହେବ। 9 ନମ୍ବରଟି, ଲେମ୍ବୁ ଚୋପାକୁ ନଖରେ ଘଷିଲେ ନଖ ମୂଳରେ ଥିବା କଳା ଦାଗ ଛାଡ଼ିଯିବ ଓ ନଖ ପରିଷ୍କାର ହେବ। 10 ନମ୍ବରଟି, ତେନ୍ତୁଳି ରସ କାଢ଼ିଲା ପରେ ତା'ର ଚୋପାକୁ ଫିଙ୍ଗନ୍ତୁ ନାହିଁ, ସେହି ଚୋପାକୁ ତାୱାରେ ଘଷି ଘଷି ମାଜି ଦିଅନ୍ତୁ, ତାୱା ସଫା ହୋଇଯିବ। 11 ନମ୍ବରଟି, କଲରା ଚୋପାକୁ ଶୁଖାଇ କନାରେ ବାନ୍ଧି ମଇଦା ଓ ବେସନରେ ରଖନ୍ତୁ, ପୋକ ହେବ ନାହିଁ। 12 ନମ୍ବରଟି, ଆଳୁରୁ ଚୋପା ଛଡ଼ାଇ ଫୋପାଡ଼ିବେ ନାହିଁ, ସେହି ଚୋପାରେ ଦର୍ପଣ ସଫା କଲେ ଦର୍ପଣ ସଫା ହେବ। 13 ନମ୍ବରଟି ହେଲା, ଲେମ୍ବୁର ରସ ବାହାର କଲା ପରେ ଚୋପାକୁ ଖରାରେ ଶୁଖାଇ ଦିଅନ୍ତୁ। ସେହି ଶୁଖିଲା ଲେମ୍ବୁ ଚୋପାକୁ ଆଲମିରାରେ ବିଭିନ୍ନ ଜାଗାରେ ରଖିଲେ ପୋକ ଥିଲେ ବାହାରି ଯିବେ। 14 ନମ୍ବରଟି, କମଳା ଚୋପା ଶୁଖାଇ ଗୁଣ୍ଡ କରି ରଖନ୍ତୁ। ସେହି ଗୁଣ୍ଡକୁ ନଡ଼ିଆ ତେଲରେ ମିଶାଇ ଗାଧୋଇଲା ସମୟରେ ଦେହରେ ମାଲିସ କରି ଗାଧୋଇବେ। ଏହିପରି କଲେ ସ୍କିନ୍ ନରମ ଓ ଚିକ୍କଣ ହେବ। 15 ନମ୍ବରଟି ହେଲା, 1 ମଗ୍ ପାଣିରେ ଲେମ୍ବୁ ଚୋପା ପକାଇ ଗାଧୁଆ ଘରେ ରଖିଲେ ଗନ୍ଧ ଦୂର ହେବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ମାନ ପାଇପାରିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।